ମୁଁ ଗୋଟିଏ ଜିନିଷ ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଖବର ଦେବାକୁ ଚାହେଁ। ଯେଉଁ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରତ୍ୟେକ କଥାରେ କହନ୍ତି ଲ ୱିଲ୍ ଟେକ୍ ଇଟ୍ ୱନ୍ କୋର୍ସ, କିନ୍ତୁ ଦୁଃଖର ବିଷୟ ସେ ତାଙ୍କର ବିଧାୟକ, ତାଙ୍କର ଯୁବ ସଭାପତି, ତାଙ୍କ ଛାତ୍ର ସଭାପତି ଲ ପଢ଼େଇ ପାରିଲେ ନାହିଁ, ଲ ବିଷୟରେ ଜଣେଇଲେ ନାହିଁ। ଗୋଟେ ଯେଉଁମାନେ ଲ କୁ ସମ୍ମାନ ଦେଉଛନ୍ତି, ଯେଉଁମାନେ ଦେଶର ରକ୍ଷକ, ସେମାନଙ୍କୁ ଯେଉଁଭଳି ସ୍ଲାଙ୍ଗ୍ସ ୟୁଜ୍ କରୁଛନ୍ତି ବିଧାୟକ, ଏହାଠୁ ଏତେ ହୀନ ଭାଷାରେ ଏତେ ତଳ ସ୍ତରକୁ ଯାଇ ତାଠୁ ଦୁଃଖର ବିଷୟ କିଛି ନଥାଇପାରେ। ଗୋଟିଏ ଲୋକ ପ୍ରତିନିଧି ଯଦି ଏଇଭଳି ଭାବରେ କରାଯାଏ, ତାହେଲେ ଦେଶର ଅରାଜକତା, ରାଜ୍ୟର ଅରାଜକତା କେମିତି ବଢି ଚାଲିବ। ମୁଁ ଭାରି ଖୁସି ଯେ ଗୁରୁବାବୁ ଜଣେ, ମୁଁ ଜାଣିଛି ତାଙ୍କୁ ପର୍ସନାଲି, ଯେହେତୁ ସେ ବାଁଶଗଡ଼ା ଥାନାର ଏଏସ୍ଆଇ ଥିଲେ ଏବଂ ଯୋଉ ଥାନାରେ ଯେହେତୁ କଂଗ୍ରେସ ସରପଞ୍ଚ ସେଠି ଜିତିଛନ୍ତି, ସେ ସବୁ ଜିନିଷ ପଲିଟିକାଲାଇଜ୍ କରିବା ପାଇଁ ବିଧାୟକ ଯାଇଛନ୍ତି, ସେ ମାନି ନାହାନ୍ତି ବୋଲି ତାଙ୍କୁ ଏଭଳି ପ୍ରେସର କରାଯାଇଛି ଏବଂ ଏଇଭଳି ଭାବରେ ଖରାପ ଭାଷାରେ ଗାଳି ଦିଆଯାଇଛି। ମୁଁ ଆଶା କରେ ଯଦି ମୁଖ୍ୟମନ୍ତ୍ରୀ ସତରେ ଲକୁ ସମ୍ମାନ ଦିଅନ୍ତି, କାରଣ 24 ଘଣ୍ଟା ଭିତରେ କଣ ବିଧାୟକ ଉପରେ ଏକ୍ସନ୍ ନେଉଛି ତାଙ୍କୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଏବଂ ଯେଉଁ ପୋଲିସ ଭାଇମାନେ ଛୋଟ ଛୋଟ କଥାରେ ନିରୀହ ଲୋକମାନଙ୍କୁ ବାନ୍ଧୁଛନ୍ତି, ଯଦି ସତ୍ସାହସ ଅଛି, ଯଦି ଲକୁ ତମେ ସମ୍ମାନ ଦିଅ ଏବଂ ସମସ୍ତଙ୍କୁ ସମାନ ଆଖିରେ ଲ ଦେଖେ, ତାହେଲେ କଣ ବିଧାୟକକୁ ଆପଣ 24 ଘଣ୍ଟା ଭିତରେ ଗିରଫ କରିପାରିବେ କି? ଏସବୁ ମୋର ପ୍ରଶ୍ନ। ଏବଂ ଇଏ ଗୋଟିଏ ନୁହଁ, ତାଙ୍କ ନାଁରେ ଭିଜିଲାନ୍ସ ତଦନ୍ତ ହେଇଛି, ବହୁତ ଜିନିଷ ଆମେ ଦାବି କରିଛୁ, ଗୋଟିଏ ହେଲେ ଆମେ ଫଳପ୍ରଦ ଏପର୍ଯ୍ୟନ୍ତ ପାଇନୁ, କୌଣସି ଆକ୍ସନ୍ ତାଙ୍କ ଉପରେ ହେଇନି। ତେଣୁ ଜଣାପଡୁଛି, ସ୍ପଷ୍ଟ ଭାବରେ ଜଣାପଡୁଛି, ବିଜେଡି କେଉଁଭଳି ଭାବରେ ଅରାଜକତା କରୁଛନ୍ତି ଏବଂ ଭୋଟ ହାଟିବା ପାଇଁ, ଅର୍ଗାନାଇଜେସନ ବଢେଇବା ପାଇଁ କେଉଁଭଳି ଭାବରେ ଧମକ ଦେଉଛନ୍ତି ଏବଂ ପୋଲିସ ମଧ୍ୟ ଅସ୍ତ୍ର ଭାବରେ ୟୁଜ୍ କରୁଛନ୍ତି।